ହ୍ୟାଲୋ ସାଙ୍ଗମାନେ, ଆସି ମୁଁ ପହଞ୍ଚିଗଲି। ଆଜି ଦହି ପଖାଳ ସବୁ ପ୍ରକାର ଆଇଟମ ହେଇଛି ଆଜି। ଏଇଟା ହଉଛି ଆମର ବାଇଗଣ ପୋଡା ହେଇଛି ଆଉ ଟମାଟୋ ପଡିକି। ଏଇଟା ଶାଗ ଭଜା ହେଇଛି, କାକୁଡି ସାଲଡ ହେଇଛି, ଆଉ ଏଇଟା ତ ଡାଲିଟା ଆଉ ଏଇ ତ କଞ୍ଚା ଲଙ୍କା ପୁରା କାକୁଡି ଭଳିଆ ଥୁଆ ହେଇଛି। ହଉ ଯବାନ ଏଥର ଖାଇକି ଡ୍ୟୁଟି କରିବାକୁ ଯିବେ। ଆଉ କଣ ସାଙ୍ଗ, ଏଇ ତ ପଖାଳ ଖିଆ ଜୀବନ, ଖାଇବା ପିଇବା ଯିବା ଆଉ ଡ୍ୟୁଟି ହିଁ କରିବା ଆଉ କଣ କରିବା। ହଉ ସାଙ୍ଗ ରହୁଛି। ଏଇଟା ଦହି ପଖାଳଟା ବାଡେଇଦବା, ଡ୍ୟୁଟି ପଳେଇବା। ଯାହା ବି ହଉ, ଖରା ଦିନ ଯେମିତି ହଉ ଦହି ପକେଇକି ପଖାଳ ଖାଇବେ, ଶାଗ ଭଜା ଡେଲି ଖାଇବେ, ଆଉ ଆଖିକି ଦେଖାଯିବ, ପାୱାର ବି ବଢିବ। ଯେମିତି ମୁଁ ଖାଉଛି ଆପଣମାନେ ସେମିତି ଖାଇବେ। ଗୋଟେ ଟେଷ୍ଟ କରି କହୁଛି, ପୁରା ମସ୍ତ। ହଉ ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ।